ଦିଗହରା କଂଗ୍ରେସଗଡ଼। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଦୀର୍ଘ ବର୍ଷ ହେଲା କଂଗ୍ରେସ ଗଡ଼ ଭାବେ ପରିଚିତ ଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉ ବା ପୌର ନିର୍ବାଚନ, କଂଗ୍ରେସ ପ୍ରତିନିଧିଙ୍କ ପ୍ରଭାବ ପରିଲକ୍ଷିତ ହେଉଥିଲା। ତେବେ 2009 ମସିହାର ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳର ପ୍ରଭାବ ଦିନକୁ ଦିନ ହ୍ରାସ ପାଇଥିବା ବେଳେ ବର୍ତ୍ତମାନ ଏହା ନେତୃତ୍ୱହୀନ ହୋଇପଡ଼ିଥିବା ପରିଲକ୍ଷିତ ହେଉଛି। 2009 ମସିହାରୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ସାଧାରଣ ଆସନ ଭାବେ ଘୋଷଣା କରାଯାଇଥିଲା। ତେଣୁ ଚମ୍ପୁଆ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ଦଳ ପକ୍ଷରୁ ବିଧାୟକ ପ୍ରାର୍ଥୀ ହେବା ନିମନ୍ତେ ଜିତୁ ପଟ୍ଟନାୟକ ମୁଖ୍ୟ ଦାବିଦାର ବୋଲି କୁହାଯାଉଥିବା ବେଳେ ସନାତନ ମହାକୁଡ଼ଙ୍କୁ ଦଳୀୟ ଟିକେଟ ଦିଆଯାଇଥିଲା। ମାତ୍ର ଜିତୁ ପଟ୍ଟନାୟକ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରି ଚମ୍ପୁଆ ବିଧାୟକ ହୋଇଥିଲେ। ଏଥିସହିତ ସେ କଂଗ୍ରେସ ଦଳଠାରୁ ମଧ୍ୟ ଦୂରେଇ ଯାଇଥିଲେ। ସେହିପରି ପର୍ଯ୍ୟାୟକ୍ରମେ ଜଣକ ପରେ ଜଣେ ବରିଷ୍ଠ ନେତା କଂଗ୍ରେସ ଛାଡ଼ିବା ପରେ ବର୍ତ୍ତମାନ ଏହା ଦିଗହରା ହୋଇପଡ଼ିଛି। ତେବେ ଆଜି ମଧ୍ୟ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଅନେକ ପାରମ୍ପରିକ କଂଗ୍ରେସ ଭୋଟ ରହିଥିବା ବେଳେ ଜଣେ ଦକ୍ଷ ଲୋକ ପ୍ରତିନିଧିଙ୍କର ଆବଶ୍ୟକତା ରହିଥିବା ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି।